ଖାଇବା ନ ବନେଇକି ଆଜି ଏତେ ଭଲ ଖାଇବା ମିଳିବ ବୋଲି ଅଫିସରେ ମୁଁ କେବେ ଭାବିନଥିଲି ଆଜ୍ଞା। ସତ କଥା କହୁଛି, ପୁରା ଧାରଣା ବାହାରେ। ମିକ୍ସ ଭେଜ୍ ମିଳିଥିଲା, ଭାତ, ଡାଲି, ଆଉ ଏଇଠି ମିଳିଥିଲା କାଶ୍ମୀରୀ ଲାଲ ମାଂସ, ମାନେ କାଶ୍ମୀରୀ ଷ୍ଟାଇଲରେ ଗୋଟେ ଚିକେନ୍ କରି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପୁରା ଟେମ୍ପଟିଂ ଦେଖାହେଉଛି ଭାଇ। ଆଉ ତା ସହିତ ଟିକେ ମାଛର ମସଲା ଦିଆ ଭଜା। ତ ଦେଖିପାରୁଥିବେ ସିମ୍ପଲ୍ ଟିକେ ହାଲକା ମସଲା ଦିଆ ହେଇକି ମାଛଟା ଭାଇ ଭଜା ହେଇଛି, ଆଉ ତା ସହିତ ଟିକେ ସୋୟାବିନ୍ ତରକାରୀ। ଆଉ ମୁଁ ଆକ୍ଚୁଆଲି ମଗେଇଥିଲି, ଆଜି ଖାଇବା ନେଇନଥିଲି, ଅଣ୍ଡା ଝୋଳ ସହିତ ରୁଟି। ତ ଦେଖିପାରୁଥିବେ ତ ପାଣିଆ ପାଣିଆ ଅଣ୍ଡା ଝୋଳ ଥିଲା। ମୁଁ କେବେ ଭାବିନଥିଲି ଭାଇ, ସତ କଥା କହୁଛି, ମୋତେ ଆଜି ଏଇଟା ଖାଇବା ମିଳିବ ବୋଲି। ମୁଁ ଠିକ୍ ଖାଇଲା ବେଳକୁ ଆଜି ଆମ କଲିଗ୍ସ କହିଲେ, ଆରେ ରଜତ କାହିଁକି ଖାଉଛ, ରୁହ ମୁଁ ଖାଇବା ମଗେଇଛି ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଦେବି। ମୁଁ କହିଲି ଆପଣ ମଗେଇଛନ୍ତି, ସତ କହୁଛନ୍ତି ନା କ'ଣ? କହିଲେ ହଁ। ତ ସତରେ ମୁଁ ୱେଟ୍ କଲି, ଆଉ ୱେଟ୍ କଲା ପରେ ମିଳିଥିଲା ଭାଇ। ଓହୋ, କି ଖାଇବା ଥିଲା ଭାଇ। ଅଣ୍ଡା କରି ମିଳିଥିଲା, ଅଣ୍ଡା କରି ତ ମୁଁ ମଗେଇଥିଲି, କିନ୍ତୁ କାଶ୍ମୀରୀ ଲାଲ ମାଂସ ଆଉ ତା ସହିତ ମାଛର ଯେଉଁ ମସଲା ଦିଆ ଗୋଟେ ବଢ଼ିଆ ଭଜା, ଆଉ ମୁଁ ମଗେଇଥିଲି ଏଇଠି ରୁଟି ଭାଇ। ଓହୋ, ଖାଇବା କ'ଣ ଥିଲା ଭାଇ। ସତରେ ଭାଇ ଅଫିସ୍ ହେଉଛି ଗୋଟେ ଏମିତି ଜାଗା, ଆପଣ ଖାଇବା ବନାନ୍ତୁ କି ନ ବନାନ୍ତୁ, ଯେମିତି ହେଲେ ମିଳିଯିବ ବାସ୍।